ବନ୍ଧୁମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଟେଲି ସୋସାଇଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା, ମାନେ କୋଉ ଜିଲ୍ଲାରେ କୋଉ ଖାଦ୍ୟ ପ୍ରସିଦ୍ଧ ତା ବିଷୟରେ ଜାଣିବା। ଆଉ ହଁ, ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ମୋର ପୁରା ବିଶ୍ୱାସ, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ମଜା ଲାଗିବ। ଆଉ ଆପଣମାନେ ଏହି ଭିଡ଼ିଓଟିକୁ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମଧ୍ୟ ଆପଣଙ୍କ ପ୍ରସିଦ୍ଧ ଖାଦ୍ୟ ଆଉ କ'ଣ ଅଛି, ତାକୁ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପୁରୀ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ମହାପ୍ରସାଦ ସାଙ୍ଗକୁ ଖଜା। ଖାଇଲା ପରେ ହିଁ ଜାଣିବ କି ଆନନ୍ଦ ଆଉ କେତେ ମଜା। କଟକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଦହିବରା ଆଳୁଦମ। ଖାଇବେ ଯଦି ଆସନ୍ତୁ, ଆପଣଙ୍କୁ କରୁଛି ମୁଁ welcome. नहीं, झूठ बोल रहा है। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ରସାବଳି, ଯାହାକୁ ଥରେ ଖାଇଲେ ହୁଏନି ଭୁଲି। ମନ କହିଥାଏ ଆଉ ଥରେ ପୁଣି କେମିତି ଖାଇବି ବୋଲି। बात तो सही है। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ମାଂସ ମୁଢ଼ି। ଏତେ ଟେଷ୍ଟି ଯେ ଖାଇବାକୁ ସବୁ ପସନ୍ଦ କରନ୍ତି, ଛୋଟଠାରୁ ଆରମ୍ଭ କରି ସବୁ ବୁଢ଼ା ବୁଢ଼ୀ। ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଆମ ସମସ୍ତଙ୍କ ଫେଭରେଟ୍ ଦହି ପଖାଳ। ଖାଇବା ଦେଖି ନ ଖାଇଲା ଲୋକର ବି ବାହାରିବ ଲାଳ। एग्जैक्टली। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଗଜା। ନ ଖାଇଲେ ମିଳିବ ସଜା। ସତରେ ଯିଏ ଖାଇଛି ସିଏ ଜାଣିଛି ତାର ମଜା। ଆଉ ଏଠି ମଧ୍ୟ ମିଳେ ଭଲ ଚିଙ୍ଗୁଡ଼ି ଘାଣ୍ଟକୁ ମାଛ ଭଜା। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା କ'ଣ ଜାଣିଛନ୍ତି? ଚାଉଳ ବରା। ଏତେ ଟେଷ୍ଟି ଯେ ଖାଇଲା ପରେ ଜଣା ପଡ଼େନି ବାହାରେ ହଉଛି ବର୍ଷା ନା ଖରା। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ବଡ଼ି। ପଖାଳ ସାଙ୍ଗରେ ଯଦି ନ ମିଳେ ବଡ଼ି, ଛୁଆଠାରୁ ବୁଢ଼ା ଯାଏ ରୁଷିକି ତଳେ ଯାଆନ୍ତି ଗଡ଼ି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ କ'ଣ ଜାଣନ୍ତି? ମାଛ ବେସର ସାଙ୍ଗକୁ ଚିଙ୍ଗୁଡ଼ି କଷା। ଖାଇଲା ପରେ ପାଟିରୁ ବାହାରିବ ପୁରା ଇଂଲିଶ ଭାଷା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଛେନା ମୁଡ଼କି। ସାଙ୍ଗ ଯଦି ତା ଗାଁରୁ ନ ଆଣେ ଛେନା ମୁଡ଼କି, ମୁଁ ତ ଯିବି ପୁରା ଭଡ଼କି। ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଗୁପଚୁପ୍। କାହାକୁ କିଛି କୁହନି, ଖାଇଦିଅ ପୁରା ଚୁପ୍ ଚୁପ୍। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ବରା। କି ଆନନ୍ଦ ଲାଗିଥାଏ ଖାଇଦେଲେ ପରା। ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା କରଡ଼ି। ଖାଇଛନ୍ତି କି ନାଇଁ ଜାଣିନି, ଯିଏ ଖାଇଛି ସିଏ ଜାଣିଛି ତା ଟେଷ୍ଟ ପୁରା ରେଡି। ଗଜପତି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଆଳୁ ପୋଟଳ ରସା। ଖାଇଲା ଲୋକର ତ ଆନନ୍ଦ, ଆଉ ଯିଏ ନ ଖାଇପାରିଲା ତାର ରହିଲା ଆଶା। କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଝରା ଅଟକଳି। ଖାଇଲେ ଜାଣିବେ ତାର ସ୍ୱାଦ ସୁପର ଟେଷ୍ଟି। କ'ଣ ଆଗକୁ କହିବି, ଗଲି ଭୁଲି। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା କରଡ଼ି ବେସର। ଖାଇକି ଦେଖିଲେ ଜାଣିବେ ଏତେ ଟେଷ୍ଟି ଯେ ନର୍ମାଲ ହୋଇଯିବ ତମ ପ୍ରେସର। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା କୋରା ଖଇ। କି ଆନନ୍ଦ ଖାଇଲା ପରେ, ଆଉ ଯିଏ ନ ଖାଇପାରିଲା ତାର। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଛେନା ପୋଡ଼। ଭିଡ଼ ହୁଏ ୟାକୁ ଖାଇବାକୁ, ଜାଗା ମିଳେନି, ଫୁଲ ପୁରା ରୋଡ଼। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଆମ୍ବିଳକୁ ଚାଉଳ ବରା। ରୁହ ରୁହ ସାଙ୍ଗମାନେ, କରନି ଜମା ମରା ଧରା, ଆମେ ସମସ୍ତେ ଖାଇବା ବରଗଡ଼ ପ୍ରସିଦ୍ଧ ଚାଉଳ ବରା। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ବେସର। ଭାତ ସାଙ୍ଗକୁ ଖାଇଲେ ବେସର, ଭୁଲିଯିବେ ପୁରା ବାଦାମକୁ କେଶର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ପୁରୀ ଉପମା। ୟାକୁ ଖାଇବାକୁ ମନା ବି କରିବେନି ଆମ ବାପା ଆଉ ମା, କହିବେ ଯେତେ ଖାଉଛୁ ଖା, ଲାଜ କରିବୁନି ଜମା। ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଚକୁଳି ପିଠା। ଖାଇଦେଲେ ମନଟା ହୋଇଯାଏ ପୁରା ମିଠା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଚିଙ୍ଗୁଡ଼ି କଙ୍କଡ଼ା କଷା। କି ମଧୁର ଲାଗେ ଖାଇଲା ପରେ, ପାଟିରୁ ଆଉ ବାହାରେନି ଭାଷା। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ହେଣ୍ଡୁଆ ପାତଳ ଘଣ୍ଟା ଓ ଆରିସା ପିଠା। ଖାଇଥିବେ ଯଦି ଜାଣିଥିବେ, ସୁପର ଟେଷ୍ଟି, ଏମିତି ଯେ ମନଟା ହୋଇଯିବ ପୁରା ସୁଇଟ୍ ସୁଇଟ୍ ମିଠା। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଶୁଖୁଆ। ପଖାଳ ସାଙ୍ଗରେ ଥରେ ଖାଆନ୍ତୁ ଶୁଖୁଆ, ତାପରେ ବିଛଣା ଧରନ୍ତୁ, ଜାଣିବେ କି ନିଦ ଆସିବ, ପୁରା ହୋଇଯିବେ ଭକୁଆ। ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା କରଡ଼ି ଭଜା ସାଙ୍ଗକୁ ଆଳୁ ବିଲାତି ଖଟା। ଯିଏ ନ ଖାଇଛି, ଭାଗ୍ୟଟା ତାର ସତରେ ଫଟା। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଛତୁ ରାଇ। ରୋଷେଇର ବାସନା ଶୁଙ୍ଘି ପଳେଇ ଆସନ୍ତି ଆମର ସାଇ ଭାଇ। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ସରସତିଆ। ଖାଇସାରିଲେ କହିବେ, ଲାଗୁଛି ପୁରା ବଢ଼ିଆ। ସୋନପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ଚକା ପିଠା। ଆନନ୍ଦରେ ମନ ହୁଏ ମିଠା, ଯେବେ ମୋ ମନ ଜାଣେ ଖାଇବି ମୁଁ ଚକା ପିଠା। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହେଲା ପଖାଳ ସାଙ୍ଗକୁ କରଡ଼ି ଭଜା। ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରନ୍ତୁ, ଜାଣିବେ ଆମ ଭିଡ଼ିଓ ଦେଖିଲେ ଲାଗେ କେତେ ମଜା।